Hi friends, welcome to my channel Style Boy Arya. ଆଜି ଆମେ ଜାଣିବା କେଉଁଥିରେ ନା ଯେଉଁ ପନିପରିବା ଆମର ଓଡ଼ିଆରେ ବି ଆଉ ଇଂଲିଶରେ ବି। ଚାଲନ୍ତୁ ଜାଣିବା କେମିତି ଆମର ଆମେ ଜାଣିଦେଲେ ଆମକୁ ଲେଖିବାରେ ପ୍ରାୟତଃ ସହଜ ହୋଇଥାଏ। କୌଣସି ପରିବାର ଖାଲି ଇଂଲିଶରେ ଜାଣିବା ନା, ଓଡ଼ିଆ ଇଂଲିଶ ଦୁଇଟାକ ଜାଣିବା ଦରକାର। ଫାଷ୍ଟ ଆସିଲା ଆମର ଆଳୁ। ଆଳୁକୁ ଇଂଲିଶରେ ପଟାଟୋ କୁହାଯାଏ, ହେଲା। ତାପରେ ଆମର ବାଇଗଣ। ବାଇଗଣ କ'ଣ କୁହାଯାଏ? ବାଇଗଣକୁ ଆମର ବ୍ରିଞ୍ଜାଲ କୁହାଯାଏ। ତାପରେ ଜହ୍ନିକୁ ରିଜ୍ ଗର୍ଡ଼ ବୋଲି କୁହାଯାଇଥାଏ। ତାପରେ ଟମାଟୋ ବା ବିଲାତି ବାଇଗଣକୁ ଆମର ଇଂଲିଶରେ ଟମାଟୋ ବୋଲି କୁହାଯାଇଥାଏ। କଖାରୁ, କଖାରୁକୁ ଆମେ କ'ଣ କହିବା ନା ପମ୍ପକିନ୍, ମାନେ କଖାରୁ। କଲରା, କଲରାକୁ ଆମର ବିଟର ଗର୍ଡ଼, ହେଲା। ତାପରେ ଆମର ଆସିବ ଭାରି ଫୁଲକୋବି। ଫୁଲକୋବିକୁ ଆମର କ'ଣ କହିବା ନା କଲିଫ୍ଲାୱାର। ତାପରେ ବନ୍ଧାକୋବି। ବନ୍ଧାକୋବିକି କ'ଣ ନା କ୍ୟାବେଜ୍। ତାପରେ ଉଲକୋବି ଗୋଟେ ଥାଏ, ତାକୁ ଆମର କ'ଣ କୋଲରାବି ବୋଲି କୁହାଯାଏ। ପଣସ କଠା ଆମେ ଯେଉଁ ରୋଷେଇ କରୁଛେ, ତାକୁ ଆମେ ଗ୍ରୀନ୍ ଜ୍ୟାକଫ୍ରୁଟ୍ ବୋଲି କହିଥାଉ। ତାପରେ ଗୁଆନର ବା କଷ୍ଟର୍ଡ଼ ବିନ୍, ତାକୁ କ୍ଲଷ୍ଟର ବିନ୍ସ ବୋଲି କୁହାଯାଏ। କାଙ୍କଣକୁ ସ୍ପିନ୍ ଗାର୍ଡ଼, ହେଲା। ତାପରେ ଆମର ଆସିଯିବ କ'ଣ? ପୋଟଳକୁ ହେଲା ପଏଣ୍ଟେଡ଼ ଗାର୍ଡ଼, ହେଲା। ତାପରେ ଯେଉଁଟା ଝୁଡ଼ୁଙ୍ଗ, ତାକୁ ଆମେ କ'ଣ ଲୁଙ୍ଗା ବିନ୍ ବା ଲୁବିଆ ବୋଲି କହିଥାଉ। ବିନ୍କୁ ଫ୍ରେଞ୍ଚ ବିନ୍ କହିଥାଉ ଆମେ ତାକୁ। ତାପରେ ଶିମ୍ବକୁ ହେଉଛି ରନର୍ ବିନ୍ସ, ହେଲା। ତାପରେ ଆମର ହେଉଛି ତରଡ଼ାକୁ ହେଉଛି କ'ଣ ନା ସ୍ପୋଙ୍ଗ ଗାର୍ଡ଼, ତରଡ଼ା ଯାହାକୁ ଓଡ଼ିଆରେ କହିଥାଉ। ଲାଉକୁ ଆମର ଇଂଲିଶରେ ବଟଲ୍ ଗାର୍ଡ଼ ବୋଲି କହିଥାଉ। ତାପରେ ଆମର ଗୋଲାକାର ଲାଉ ଯେଉଁଟା, ସେଇଟା ହେଉଛି ଆପଲ୍ ଗାର୍ଡ଼, ଯେଉଁଟା ଗୋଲକାର ଲାଉ ହୋଇଥାଏ। ଛଚିନ୍ଦ୍ରାକୁ ଆମେ କ'ଣ କହିଥାଉ ନା ସ୍ପୋଙ୍ଗ ଗାର୍ଡ଼। ଛଚିନ୍ଦ୍ରା କ'ଣ? ସ୍ପୋଙ୍ଗ ଗାର୍ଡ଼। କୁନ୍ଦୁରିକି ଆମେ କ'ଣ ଲେଭି ଗାର୍ଡ଼ ବୋଲି କହିଥାଉ, ହେଲା। ଲେମ୍ବୁକୁ ତ ଆମର କ'ଣ ନା ଲେମନ୍ କହିଥାଉ। ତାପରେ ହେଲା ମୂଳା। ମୂଳାକୁ ହେଉଛି ଆମର ଇଂଲିଶରେ ରାଡ଼ିସ୍। ତାପରେ ବିଟ୍କି ଆମର କ'ଣ ବିଟ୍ରୁଟ୍, ବିଟ୍ଟାକୁ ଓଡ଼ିଆ ଯାହା ନାମ ତାଙ୍କର। ତାପରେ ସିମଲା ଲଙ୍କାକୁ ଆମେ କହିଥାଉ କ'ଣ କ୍ୟାପ୍ସିକମ୍ ବା ବେଲ୍ ପେପର୍ ମଧ୍ୟ ଆମେ ତାକୁ କହିଥାଉ। ଗାଜରକୁ ଆମର କ୍ୟାରଟ୍। ତାପରେ ଛତୁ। ଛତୁକୁ ଆମେ କ'ଣ କହିଥାଉ ନା ମସରୁମ୍। ଛତୁର ଇଂଲିଶ ନେମ୍ ହେଉଛି ମସରୁମ୍। ତାପରେ ଅଦା ହେଲା ଆମର ଜିଞ୍ଜର, ହେଲା। ତାପରେ ଆମର ଆସିଲା କି ନା ରସୁଣ ହେଉଛି ଆମର ଗାର୍ଲିକ୍, ହେଲା। ତାପରେ ଆମର ଆସିଲା କ'ଣ ନା ପିଆଜ। ପିଆଜକୁ ଆମେ ଓନିଅନ୍ ବୋଲି କହିଥାଉ। ତାପରେ ଆମର ଆସିଲା କାକୁଡ଼ିକୁ ଆମେ କ'ଣ ନା କୁକୁମ୍ବର ବୋଲି ଇଂଲିଶରେ ତାକୁ ଆମେ କହିଥାଉ। କଞ୍ଚା କଦଳୀର ଇଂଲିଶ ନେମ୍ ହେଉଛି ର ବାନାନା, ହେଲା। ତାପରେ ସଜନା ଛୁଇଁର ଇଂଲିଶ ହେଲା କ'ଣ ଡ୍ରମ୍ ଷ୍ଟିକ୍, ସଜନା ଛୁଇଁର। ତାପରେ ହେଲା କଦଳୀ ମଞ୍ଜାର ଇଂଲିଶ ହେଉଛି ଲୋଟସ୍ ଷ୍ଟିମ୍, ହେଲା। ତାପରେ ସାରୁକୁ ଆମେ କ'ଣ କହିଥାଉ ନା ଗୋଲକାସିଆ ରୁଟ୍ ବା ତାରୋ ରୁଟ୍ ବୋଲି କହିଥାଉ। ବଡ଼ ସାରୁ ଯେଉଁଟା, ସେଇଟା କ'ଣ ଜିଆଣ୍ଟ ତାର ବୋଲି କହିଥାଉ ଆମେ। ଶଙ୍ଖ ସାରୁ ବିଗ୍ କୋଲକାସିଆ, ବିଙ୍ଗ କୋଲକାସିଆ ବୋଲି ଆମେ ତାକୁ କହିଥାଉ। ଓଲୁ କ'ଣ ନା ଏଲିଫାଣ୍ଟ ଫୁଟ୍ ୟାମ୍ ଇଂଲିଶରେ ତାକୁ ଆମେ କହିଥାଉ। କନ୍ଦମୂଳର ଇଂଲିଶ ନେମ୍ କ'ଣ ନା ସୁଇଟ୍ ପଟାଟୋ, ଯେଉଁଟା ଆମକୁ ମିଠା ଲାଗିଥାଏ ଟିକେ। ମାଟି ଆଳୁ ବା ଖମ୍ବା ଆଳୁ ଯେଉଁଟାକୁ ଆମେ କହିଥାଉ, ସେଇଟା କ'ଣ ଗ୍ରେଟର ୟାମ୍, ତାକୁ ଇଂଲିଶ ନେମ୍ ହେଉଛି ଗ୍ରେଟର ୟାମ୍। ଓଉର ହେଲା ଏଲିଫାଣ୍ଟ ଆପଲ୍, ଏଲିଫାଣ୍ଟ ଆପଲ୍। ତାପରେ ମଟରର ହେଲା ପିଜ୍, ଇଂଲିଶ ନେମ୍ ମଟରର ପିଜ୍। ତାପରେ ଆମର ଆସିଗଲା ଭେଣ୍ଡି। ଭେଣ୍ଡି ହେଲା ଆମର ଲେଡ଼ି ଫିଙ୍ଗର। ତାପରେ ଆମର ଆସିଲା ପାଣି କଖାରୁକୁ ଯେଉଁଟା ଆମେ କ'ଣ ୱିଣ୍ଟର ମେଲନ୍ ବା ଆସଗୋଡ଼ ବୋଲି କହିଥାଉ। କଞ୍ଚା ଅମୃତଭଣ୍ଡାକୁ ଆମେ କ'ଣ କହିଥାଉ ନା ର ପପାୟା। ଆଉ ମକାକୁ ଆମର କ'ଣ ନା ମକାକୁ ଆମର କର୍ନ ବୋଲି କହିଥାଉ। ତାପରେ ଆମର ହେଲା କଞ୍ଚା ଛୋଟ ମକା, ଛୋଟ ଛୋଟ ମକାକୁ ବେବି କର୍ନ ବୋଲି କହିଥାଉ, ଯେଉଁଟା କଞ୍ଚା ଥାଏ। କଦଳୀ ଭଣ୍ଡାକୁ ଆମେ କହିଥାଉ ର ବାନାନା ଫ୍ଲାୱାର, ଟିକେ ଟିକେ ଫୁଲ ତାର ହେଇଥାଏ, ତାକୁ ଇଂଲିଶରେ ଆମେ କହିଥାଉ। ସାଲଗମକୁ ହେଲା କ'ଣ ସୁଇଟ୍ ବା ଟର୍ନିପ୍ କହିଥାଉ। ବାଉଁଶ ଗଜା କ'ଣ ନା ବାମ୍ବୋ ସୁଟ୍, ତାକୁ ଆମେ କହିଥାଉ। ତାପରେ ଆସିଲା ଆମର ସୋୟାବଡ଼ି କ'ଣ ନା ସୋୟାବିନ୍, ତାର ଇଂଲିଶ ନେମ୍ ହେଉଛି। ଆଉ ଆସିଲା ଆମର ବ୍ରୋକୋଲି। ବ୍ରୋକୋଲିକୁ ଆମେ ବ୍ରୋକୋଲି ବୋଲି ଇଂଲିଶରେ କହିଥାଉ। ତାପରେ ଆସିଲା କଞ୍ଚାଲଙ୍କା। କଞ୍ଚାଲଙ୍କା କ'ଣ ନା ଆମେ ଗ୍ରୀନ୍ ଚିଲି ବୋଲି କହିଥାଉ। ତାପରେ ଜୁଚିନି କ'ଣ ନା କୁର୍ଗେଜ୍, କୁର୍ଜେଟ୍। ତାପରେ ହେଉଛି ଆଜମୁଦା କ'ଣ ନା କ୍ଲେରି। ତାପରେ ହେଉଛି ଗୋଟିଏ ପ୍ରକାର ସାଲାଡ଼ ପତ୍ର, ତାକୁ ଆମେ ଲିଟୁ ବୋଲି କହିଥାଉ। ଆଉ ତମର କ'ଣ ହେଲା? ବଥୁଆ ଶାଗ, ଯେଉଁଟା ଆମର ହ୍ୱାଇଟ୍ ଗୋଜ୍ ଫୁଟ୍, ତାକୁ ଆମେ କହିଥାଉ। ମୃସଙ୍ଗ ପତ୍ରକୁ ଆମେ କରି ଲିଭ୍ସ ବୋଲି କହିଥାଉ ଇଂଲିଶରେ। ତାପରେ ଧନିଆ ପତ୍ର ଇଂଲିଶ ହେଲା କୋରିଏଣ୍ଡର ଲିଭ୍ସ। ତାପରେ ଆସିଲା ଆମର କ'ଣ ନା ଲମ୍ବା ଧନିଆ ପତ୍ର ଇଂଲିଶ କ'ଣ କହିଥାଉ ମାନେ ମ୍ୟାକ୍ସିଆନ୍ କୋରିଏଣ୍ଡର। ତାପରେ ହେଲା ଆମର ମେଥି ପତ୍ର ଇଂଲିଶ କ'ଣ ହେଲା? ଫେନୁଗ୍ରିକ୍ ଲିଭ୍ସ ଆମେ ତ କହିଥାଉ। ପାଳଙ୍ଗର କ'ଣ ନା ସ୍ପିନଚ୍, ଇଂଲିଶ ନେମ୍ ହେଉଛି ପାଳଙ୍ଗର ସ୍ପିନଚ୍। ତାପରେ ହେଲା ଆମର କ'ଣ ନା ସୋରିଷ ଶାଗକୁ ଆମେ ଇଂଲିଶରେ ଗ୍ରୀନ୍ ମଷ୍ଟାର୍ଡ଼ ବୋଲି କହିଥାଉ। ତାପରେ ଆମର ଆସିଲା ପିଆଜ ଷଣ୍ଢକୁ ଇଂଲିଶରେ କ'ଣ କହିଥାଉ ନା ଗ୍ରୀନ୍ ଓନିଅନ୍ ନା ସ୍ପ୍ରିଙ୍ଗ ଓନିଅନ୍। ପୁଦିନା ପତ୍ର ଇଂଲିଶ କ'ଣ ହେଲା ନା ମିଣ୍ଟ ଲିଭ୍ସ ଆମର। ତାପରେ ଆସିଲା ଆମ କଞ୍ଚା ଆମ୍ବ, କଞ୍ଚା ଆମ୍ବକୁ ଆମେ ର ମ୍ୟାଙ୍ଗୋ ବୋଲି ଇଂଲିଶରେ କହିଥାଉ। ତାପରେ ଆମର ଆସିଲା ସୁନସୁନି ଶାଗ, ଯେଉଁଟା ସୁନସୁନିଆ ଶାଗ, ତାକୁ କ'ଣ କହିଥାଉ? ମାର୍ସେଲିଆ ଲିଭ୍ସ। ତାପରେ ପିତା ଶାଗ ହେଲା କ'ଣ? ଗ୍ଲିନୁସ୍ ଲିଭ୍ସ ଇଂଲିଶ ନେମ୍। କୋଶଳା ଶାଗର ଇଂଲିଶ ନେମ୍ କହୁଛି ଅମରନାଥ କ'ଣ ଲିଭ୍ସ।